ବାପା ମାଆଙ୍କ ପରେ ଯଦି ପରିବାରର କାହା ସହିତ ଆମର ମଧୁର ସମ୍ପର୍କ ଥାଏ, ତାହା ହେଉଛି ଭାଇଙ୍କ ସହିତ। ଭାଇ ପିଲାଦିନେ ଆମକୁ ସ୍ନେହ କରିଥିଲେ, ଶିକ୍ଷା ବି ଦେଇଥିଲେ, ଆଉ ଯେଉଁଦିନ ଆମେ ଅଝଟ ହେଉଥିଲେ ସେଦିନ ଆମକୁ ଶାସନ ବି କରୁଥିଲେ। ଭାଇ କହୁଥିଲେ, ଆମ ପରିବାର, ଆମ ଘର, ଆମର ସବୁକିଛି। ଭାଇ ସେ ପର୍ଯ୍ୟନ୍ତ ଭାଇ ହେଇକି ଥିଲେ ଯେପର୍ଯ୍ୟନ୍ତ ସେ ବାହା ହେଇନଥିଲେ। ଭାଇ ସେ ପର୍ଯ୍ୟନ୍ତ ଗୋଟେ ବାପାର ଭୂମିକା ନିଭେଇଥିଲେ ଯେପର୍ଯ୍ୟନ୍ତ ସେ ବାହା ହେଇନଥିଲେ। ଆଜି ହଠାତ୍ ମନେ ପଡ଼େ, ହଠାତ୍ ସେଇ ସମୟ ଚକ୍ରର ଦ୍ୱାହି ଦେଇ ଭାଇଙ୍କର ବାହାଘର ହେଇଯାଏ। ଆଉ ବାହାଘର ହେଲା ପରେ କେଜାଣି କେମିତି ଗୋଟେ ଲକ୍ଷ୍ମଣ ରେଖା ଟାଣି ହେଇଯାଏ ଆମ ପରିବାର ଭିତରେ। ଯେଉଁ ଭାଇ ଦିନେ କହୁଥିଲା ଆମ ଘର, ଆମ ପରିବାର, ଆଜି ଅଜଣା ବର୍ଣ୍ଣମାଳା ଗୋଟେ ସଂଯୋଗ ହେଇକି ସେ ଆମ ଶବ୍ଦଟା ମୋର ଆଉ ମୁଁରେ ପରିବର୍ତ୍ତନ ହେଇଯାଇଛି। ଆଜି ଭାଇଙ୍କ ପାଟିରୁ ଶୁଣିବାକୁ ମିଳୁଛି, ମୋ ଘର ତୋ ଘର, ମୋ ପରିବାର ତୋ ପରିବାର। ଅବଶ୍ୟ ସମସ୍ତଙ୍କ କ୍ଷେତ୍ରରେ ଏହା ଘଟେ ନାହିଁ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଘଟେ। ଜାଣିପାରୁଥିବେ ନିଶ୍ଚୟ। ନମସ୍କାର।